ମାନ୍ୟବର ଓଡ଼ିଶାର ରାଜ୍ୟପାଳଙ୍କର ଯିଏ ପୁଅ ଅଛନ୍ତି ଲଲିତ କୁମାର, ସିଏ ଜଣେ ସରକାରୀ କର୍ମଚାରୀ ଏଏସ୍ଓ, ତାଙ୍କୁ ସେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି କି ତାଙ୍କର ଅଧୀନସ୍ଥ ଜଣେ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ ଏଏସ୍ଓ ଏକ୍ସଟେଣ୍ଡ ସେକ୍ସନ ଅଫିସର, ସେ କାର୍ଯ୍ୟରତ ଥିଲେ ମାନ୍ୟବର ରାଜ୍ୟପାଳଙ୍କର ପୁରୀ ଭବନରେ ଏବଂ ତାକୁ ଡାକି ଯେଉଁଭଳି ଭାବରେ ତାଙ୍କ ପୁଅ ଆସଲ୍ଟ କରିଛନ୍ତି ସେ ସଂକ୍ରାନ୍ତରେ ସେ ପୁରୀ ଥାନାରେ ଏତଲା ଦେଇଛନ୍ତି। ଦେଖନ୍ତୁ, 7 ତାରିଖ ଦିନ ପୁରୀ ରାଜଭବନଠାରେ ଘଟିଥିବା ଘଟଣା, ଯାହା ସୋସିଆଲ ମିଡ଼ିଆ ହେଉ ବା କିଛିଟା ନ୍ୟାସନାଲ ଚ୍ୟାନେଲରେ ମଧ୍ୟ ଏ କଥା ରିପୋର୍ଟ କରାଯାଇଛି ଯେ ମାନ୍ୟବର ଓଡ଼ିଶାର ରାଜ୍ୟପାଳଙ୍କର ଯିଏ ପୁଅ ଅଛନ୍ତି ଲଲିତ କୁମାର, ସିଏ ଜଣେ ସରକାରୀ କର୍ମଚାରୀ ଏଏସ୍ଓ, ତାଙ୍କୁ ସେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି ଏବଂ ଅତ୍ୟନ୍ତ ଦୁଃଖଦାୟକ ଘଟଣା କି ଜଣେ ସରକାରୀ କର୍ମଚାରୀକୁ ରାଜ୍ୟରେ ଯେ ସର୍ବୋଚ୍ଚ ପାହ୍ୟାରେ ଯେ ପ୍ରଥମ ନାଗରିକ ରାଜ୍ୟର ରାଜ୍ୟପାଳଙ୍କର ପୁଅ ଏଭଳି ଆଚରଣ କରିବେ ଗୋଟିଏ ସରକାରୀ ଅଫିସରଙ୍କୁ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଏଠି କଥା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜିଏ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗର ମଧ୍ୟ ମନ୍ତ୍ରୀ ଏବଂ ସେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ, ଏବଂ ନିର୍ବାଚନଠୁ ଆରମ୍ଭ କରି ନିର୍ବାଚନ ପର ପର୍ଯ୍ୟନ୍ତ ବହୁତ କଥା ନ୍ୟାୟ କଥା କହି ଆସିଛନ୍ତି, ସାଧାରଣ ଲୋକଙ୍କ କଥା ବୁଝିବେ ବୋଲି କହି ଆସିଛନ୍ତି। ମୋର ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ହେବ, ଯେହେତୁ ସେ ଗୃହ ଏବଂ ଜିଏ ଡିପାର୍ଟମେଣ୍ଟର ମନ୍ତ୍ରୀ, କି ତାଙ୍କର ଅଧୀନସ୍ଥ ଜଣେ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ ଏଏସ୍ଓ ଏକ୍ସଟେଣ୍ଡ ସେକ୍ସନ ଅଫିସର, ସେ କାର୍ଯ୍ୟରତ ଥିଲେ ମାନ୍ୟବର ରାଜ୍ୟପାଳଙ୍କର ପୁରୀ ଭବନରେ ଏବଂ ତାକୁ ଡାକି ଯେଉଁଭଳି ଭାବରେ ତାଙ୍କ ପୁଅ ଆସଲ୍ଟ କରିଛନ୍ତି ସେ ସଂକ୍ରାନ୍ତରେ ସେ ପୁରୀ ଥାନାରେ ଏତଲା ଦେଇଛନ୍ତି। ମାନବ ଅଧିକାର କମିଶନରେ ମଧ୍ୟ ତାଙ୍କ ପକ୍ଷରୁ ଯାଚିକା ଦାଏର କରାହୋଇଛି, ସିଏ ବି ତାକୁ ଗ୍ରହଣ କରି ତା ରିସିପ୍ଟଟା ମଧ୍ୟ ଦେଇଛନ୍ତି। 7 ତାରିଖରୁ ଆଜି ହୋଇଗଲା 13 ତାରିଖ ନା, ଇଏ ସଂକ୍ରାନ୍ତରେ ଏଫ୍ଆଇଆର୍ ଦେଲା ପରେ ପୁଲିସ କୌଣସି ପଚରାଉଚରା କରିଛି ନା, ସେ ସଂକ୍ରାନ୍ତରେ ଯାହା ଧାରାବାହିକ କାର୍ଯ୍ୟକ୍ରମ ହେବା କଥା, ବିଧିବଦ୍ଧ କାର୍ଯ୍ୟକ୍ରମ ହେବା କଥା ପୁଲିସ ତରଫରୁ, ସେଟା ମଧ୍ୟ କରାଯାଇ ନାହିଁ। ୟା ପଛରେ କାରଣ କ'ଣ ଏବଂ ରହସ୍ୟ କ'ଣ, ଯେଉଁ କଥା ଆପଣ ମୋତେ ଟିକେ ଆଗରୁ ପଚାରିଲେ, ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଯଦି ରାଜ୍ୟପାଳଙ୍କର ସୁପୁତ୍ର ଯଦି ସରକାରୀ କର୍ମଚାରୀଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର କରିବେ ଆଉ ତାଙ୍କୁ ଆକ୍ରମଣ କରିବେ ବା ମାରଧର କରିବେ ଏବଂ ତାଙ୍କୁ ଯଦି ରାଜ୍ୟ ସରକାର ଶାସ୍ତି ଦେଇପାରିବ ନାହିଁ, ଯେଉଁ କଥା କୁହାହେଉଛି ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଆଯିବ, ଏଟା କେତେଦୂର ଶାଣିତ ହେବ ଏବଂ କେତେଦୂର ଏହାକୁ ଲୋକ ବିଶ୍ୱାସ କରିବେ ଏବଂ ସରକାରୀ କର୍ମଚାରୀ ସରକାରଙ୍କୁ ବିଶ୍ୱାସ କରିବେ, ଏକ ପ୍ରଶ୍ନବାଚୀ। ବିଭିନ୍ନ ସମୟରେ ଆମେ ରାଜନୈତିକ ଦଳମାନେ ବା ଆମ କର୍ମକର୍ତ୍ତାମାନେ ମଧ୍ୟ ବ୍ଲକ ସ୍ତରଠୁ ହେଉ କି ତହସିଲ ହେଉ କି ଜିଲ୍ଲା ସ୍ତରରେ ମଧ୍ୟ ଅନେକ ସମୟରେ ସରକାରୀ ଅଫିସରଙ୍କ ସାଙ୍ଗରେ ତେରିମେରି ହୋଇଥାଏ।